ଯୁକ୍ତ ଦୁଇ ଛାତ୍ରଙ୍କ ନିଆରା କଳାକୃତି ବର୍ଜ୍ୟବସ୍ତୁ ବ୍ୟବହାର କରି ନିର୍ମାଣ କରୁଛନ୍ତି ମନଲୋଭା କାରିଗରୀ। ପ୍ରଭୁ ଭକ୍ତି ତାଙ୍କୁ ଆଣିଦେଇଛି ଖ୍ୟାତି ଆଉ ପରିଚୟ। ଯୁକ୍ତ ଦୁଇ ଛାତ୍ରଙ୍କ ଜଗନ୍ନାଥ ଭକ୍ତିର ବଳିଷ୍ଠ ପ୍ରତିପାଦନ, ପାଠ ପଢ଼ିବା ସାଙ୍ଗକୁ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଭଳିକି ଭଳି ସାମଗ୍ରୀ ତିଆରି କରିବା ସହିତ ବିଭିନ୍ନ ମହଲରେ ହୋଇପାରିଛନ୍ତି ପ୍ରଶଂସାର ପାତ୍ର। ଆମେ କହୁଛୁ କଟକ ମୋଳାଚଣ୍ଡିଆର ସୁବାଷ ଚନ୍ଦ୍ର ମହାନ୍ତି ଏବଂ ଅଳକା ମହାନ୍ତିଙ୍କ ପୁତ୍ର ସ୍ମୃତିରଞ୍ଜନ ମହାନ୍ତିଙ୍କ କଥା। ଜେକେ ବିକେ କଲେଜର ଯୁକ୍ତ ଦୁଇ ବାଣିଜ୍ୟରେ ପାଠ ପଢ଼ୁଥିବା ସ୍ମୃତିରଞ୍ଜନ ବିଭିନ୍ନ ବର୍ଜ୍ୟବସ୍ତୁକୁ ବ୍ୟବହାର କରି ଭଳିକି ଭଳି ସାମଗ୍ରୀ ନିର୍ମାଣ କରିଛନ୍ତି। କିଛି ଦିନ ତଳେ ରଥଯାତ୍ରା ଅବସରରେ ସେ ଦିଆସିଲି କାଠି, ଆଇସ୍କ୍ରିମ୍ କାଠି ଏବଂ ଥର୍ମୋକୋଲ୍କୁ ବ୍ୟବହାର କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅବିକଳ ନକଲ ମଡେଲ ବନାଇଛନ୍ତି, ଯାହାର ଉଚ୍ଚତା 3 ଇଞ୍ଚ, ଚଉଡ଼ା 27 ସେଣ୍ଟିମିଟର ଓ ପ୍ରସ୍ଥ 30 ସେଣ୍ଟିମିଟର ରହିଛି। ସବୁବେଳେ ମୋର ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତି ଥାଏ। ମୁଁ ତ ସେହି ଦୃଷ୍ଟିରୁ ଭାବିଲି, ମୁଁ କହିଲି ଯାହା ବି କରିବି ଯେ ଜଗନ୍ନାଥଙ୍କ ହିଁ କିଛି ଗୋଟେ କରିବି, ତ ତାଙ୍କ ବିନା ନିର୍ଦ୍ଦେଶରେ ତ ପତ୍ର ହେଲେ ନାହିଁ, ତ ଆମେ ସବୁ ଜିନିଷ କରିବା ଅସମ୍ଭବ କଥା। ତାଙ୍କରି ମୁଁ କହିବାକୁ ଗଲେ ମୁଁ ପ୍ରଥମେ ଭାବି ବି ନଥିଲି କେମିତି କରିବି ବୋଲି, ଖାଲି ମନରେ ଥିଲା ଯେ ଗୋଟେ ମନ୍ଦିର ତିଆରି କରିବି, ଜଗନ୍ନାଥଙ୍କ ମନ୍ଦିର ତିଆରି କରିବି। ତ ମୁଁ ଏସବୁ ଗୁଗୁଲରେ ସବୁ ଏଇ ଷ୍ଟ୍ରକ୍ଚର୍ ଡାଉନଲୋଡ଼୍ କଲି ଏବଂ 3D ପିକ୍ଚର ସବୁ ଡାଉନଲୋଡ଼୍ କଲି। ପରେ ଏମିତି ଖାତା ଏଗୁଡ଼ା ସବୁ ଧରିକି ପ୍ରଥମେ ଗୋଟେ ଷ୍ଟ୍ରକ୍ଚର୍ ନିର୍ମାଣ କରିଥିଲି। ତ ପରେ ଭାବିଲି, ମୁଁ ଯେତେବେଳେ ଆରମ୍ଭ କଲି ସେତେବେଳେ ମୋର କୌଣସି ଧାରଣା ବି ନଥିଲା କେମିତି କରିବି। ତ ପରେ ପରେ ଭାବିଲି ସେ କରୁ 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 କରି ସେଇ କାଳିଆ ଦୟାରୁ ମୁଁ ଆଜି ସମ୍ପୂର୍ଣ୍ଣ ମଧ୍ୟ ହୋଇଛି। ପୂର୍ବରୁ ମଧ୍ୟ ସେ ବହୁ କଳାକୃତି ନିର୍ମାଣ କରି ପ୍ରଶଂସା ସାଉଁଟିଛନ୍ତି। କେଦାରନାଥ ମନ୍ଦିର ମଡେଲ, ଜଗନ୍ନାଥଙ୍କ 10 ଅବତାର ମୂର୍ତ୍ତି, 2.5 ଇଞ୍ଚର ରଥ, 1.5 ଇଞ୍ଚର ଜଗନ୍ନାଥ ମୂର୍ତ୍ତି ନିର୍ମାଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଓ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ନିଜକୁ ସ୍ଥାନିତ କରିପାରିଛନ୍ତି। ତାଙ୍କର ଏଭଳି ପ୍ରୟାସରେ ଘର ଲୋକମାନେ ବେଶ୍ ସହଯୋଗ କରିଥାନ୍ତି। ପୁଅର ଏଭଳି କାମ ତାଙ୍କୁ ଖୁସି ଦେଉଥିବା ସ୍ମୃତିରଞ୍ଜନଙ୍କ ବାପା ଉମା କହିଛନ୍ତି। ମୁଁ ଭାବୁଛି ସିଏ ଏବେ ବସିଛି କିଛି, ତା'ର ଯେଉଁ ଲର୍ନ ଯେଉଁ ଆର୍ଟ ଗୁଡ଼ା କରୁଛି, ସେ ଆର୍ଟ ପାଇଁ ସେ ଭାବୁଛି କିଛି ପଢ଼ିବ ବୋଲିକି, ଯଦି ହୁଏ ଯଦି ତା'ର ଫ୍ୟୁଚର୍ ବନେଇ ପାରିବ ସେଥିରେ, ମୁଁ ଚାହୁଁଛି ଯଦି କରିପାରିବ କରୁ, ସେଥିପାଇଁ ବି ଆମ ବାପା ମା' ହିସାବରେ ପ୍ରୋତ୍ସାହନ ଦେଉଛୁ, ଚାହୁଁଛୁ କେମିତି ସେତେ ଯଦି ସେ ଆଡ଼ଭାନ୍ସ କରିବ ତାହେଲେ କରିପାରୁ, କିଛି ଅସୁବିଧା ନାହିଁ। ବହୁତ ଖୁସି ଅଛି, ସେ ଛୁଆଟି ବେଳୁ ଏମିତି ଛୋଟ ଛୋଟ ଆର୍ଟ ସବୁ କରୁଥିଲା। ତାପରେ ମୋତେ ଦିନେ କହିଲା ମମି, ଆଉ ଗୋଟେ ମହମବତୀଟି ଧରିକି କହିଲା, ମମି ମୁଁ ଏଥିରେ ଗୋଟେ ଜଗନ୍ନାଥ କରିବି। ମୁଁ କହିଲି ତୁ ଏଡ଼ିଟେ ମହମବତୀରେ କ'ଣ ଜଗନ୍ନାଥ କରିବୁ, ନା ହଁ ମୁଁ କରି ଦେଖିବା କେମିତି ହେବ। ତାପରେ ସେଠୁ କହିଲା କେମିତି କଲର୍ ଦେବି ତା ଦେହରେ, ମୁଁ ତାକୁ କହିଲି ଟିକିଏ ଟିକିଏ କଣା କଣା କରିଦିଏ ତା ଦେହରେ କଲର୍ଟା ରହିବ। ଆଉ ଏମିତି ସେ ପ୍ରଥମେ ସେଇ ମହମବତୀରେ ଇଏଟା କରିଥିଲା, ତାପରେ ଧୀରେ ଧୀରେ କହିଲା ମୁଁ କେଦାରନାଥ ମନ୍ଦିର କରିବି। ତା'ର ଏମିତି ସବୁ କରିକି ଘର ଫର ଅଳିଆ ମଳିଆ କରେ, ମୁଁ ତାକୁ ପାଟି କରେବି, କିନ୍ତୁ ଏତେ ନାଁ କରିଯିବ ସେଥିରେ ଆମେ ଭାବିନଥିଲୁ। ଯେଉଁ ବୟସରେ ପିଲା ଫ୍ରି ଫାୟାର ଗେମ୍ ଭଳି ଗେମ୍ରେ ବ୍ୟସ୍ତ ରହୁଛନ୍ତି, ସେହି ବୟସରେ ଜଗନ୍ନାଥଙ୍କୁ ନେଇ ସ୍ମୃତିରଞ୍ଜନଙ୍କ ଏଭଳି କାର୍ଯ୍ୟକୁ ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ଭାବେ ପରିଗଣିତ କରିପାରିଛି। କଟକରୁ କ୍ୟାମେରା ପର୍ସନ୍ ଅଞ୍ଜନ ମଲ୍ଲିକଙ୍କ ସହ ବିଦ୍ୟୁତ୍ ପ୍ରଭା ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।